ଚାରି ଦଶ ଏକ ଏକଚାଳିଶ। ଇଂରାଜୀରେ 41। ଚାରି ଦଶ ଦୁଇ 42। ଇଂରାଜୀରେ 42। ଚାରି ଦଶ ତିନି 43। ଇଂରାଜୀରେ 43। ଚାରି ଦଶ ଚାରି 44। ଇଂରାଜୀରେ 44। ଚାରି ଦଶ ପାଞ୍ଚ 45। ଇଂରାଜୀରେ 45। ଚାରି ଦଶ ଛଅ 46। ଇଂରାଜୀରେ 46। ଚାରି ଦଶ ସାତ 47। ଇଂରାଜୀରେ 47। ଚାରି ଦଶ ଆଠ 48। ଇଂରାଜୀରେ 48। ଚାରି ଦଶ ନଅ 49। ଇଂରାଜୀରେ 49। ପାଞ୍ଚରେ ଶୂନ 50। ଇଂରାଜୀରେ 50। ସାଙ୍ଗମାନେ, ଆଜି ଏତିକି ପଢ଼ିବା। କାଲିକି ଆଉ ସଂଖ୍ୟା ଶିଖିବା।